सरीगला सात दिन एकांत रहिले सुमित आउ डिंपल आउ केही पाखरे नथिले केवल पति आउ पत्नी तेबे जानिबार विषय दुई जण केते परिमाणरे बुझाबुझी हेले एही सात दिन रे दुई जण को मन मिसिला ना पुणी अबुझा रहिगला। डाक्तर बाबू डिंपल को कथारे राजी होइगले ना किछि ओलटा हला। आज ब्रह्मपुर एसडीजेएम कोर्ट रे हाजर होई रिपोर्ट दाखल करछंती दायित्व रे थिबा आशिका थाना अधिकारी ओ आशिका एसडीपीओ। तेबे तपस्विनी ससुर घरे रहिबाकु जे मूल पिटीशन दायर करथिले तार उत्तर रखिबाकु पुणी सात दिन समय मागिछंती डाक्तर सुमित को वकिल। यापर पुणी कोर्ट को शुणाणी होइतला तपस्विनी ओ सुमित पुणी एकाठी रहिबाकु कोर्ट निष्पत्ति नेइछंती। परवर्ती शुणाणी 17 तारीख रे आसीबा जाय उभय आशिका ठारे भडा घरे रहिबाकु कोर्ट निर्देश देइछंती। डायरेक्शन दिया हलाय सात दिनिया गोटे रिपोर्ट से दाखल करिवे आईआईसी आस्का एवं प्रोटेक्शन अफिसर छत्रपुर को निर्देश दिया हला जे गोटे विकली रिपोर्ट रिगार्डिंग दि स्टाटस अफ दि पिटिशनर एंड ओपी नंबर वन ऑन दि डेट फिक्स्ड। आउ ए केस बर्तमान आज केसटा पोस्टिंग करागला 17/12/2021 को सही रखागला कौन पाई रहा से 17/12/21 आईआईसी आस्का प्रोटेक्शन अफिसर छत्रपुर गंजाम तांकर रिपोर्ट दाखल करिवे एवं अपोजिट पार्टी जे मध्य दिया गला टाइम से दिन से काउंटर दाखल करिवे। एटा हला आपण को जस्ट ऑर्डर रो फाइनल जहाँ ऑर्डर हला एटा फाइनल आउ आगरु ऑर्डर रे माननीय अदालत ए जो रिपोर्ट ऊपर कौन वर्तमान पोजीशन से गुडा को सब डिस्कशन कर छने करी के फाइनल एटा कंक्लूजन दिया जाय छै। जते बेले आस्का आईआईसी जो रिपोर्ट दे छंती ସେଥିରେ ଯେଉଁ ସେମାନଙ୍କର ଚଳପ୍ରଚଳ କେମିତି ସେମାନେ ରହୁଛନ୍ତି ଦାମ୍ପତ୍ୟ ଜୀବନରେ ସୁଖ ରହୁଛନ୍ତି ନା କ'ଣ ସେମିତି କିଛି ସ୍ପଷ୍ଟ ଭାବେ ନାହିଁ। ସିଏ ଆସ୍କା ଆଇସି ବହୁତ ଇନିସିଏଟିଭ୍ ନେଇଛନ୍ତି ରେଣ୍ଟେଡ୍ ହାଉସ୍ କରିବା ପାଇଁ ଆଉ ସିଏ ପ୍ରପର୍ ଷ୍ଟେପ୍ସ ଏଜ୍ ପର୍ ଦି ଅର୍ଡ଼ର ଅଫ୍ ଦି ଅନରେବୁଲ୍ କୋର୍ଟ ନେଇଛନ୍ତି ଯେଉଁଟାକି ମାନ୍ୟବର ଅଦାଲତ ଏଥିରେ ବ୍ୟକ୍ତ କରିଛନ୍ତି ଯେ ଆସ୍କା ଆଇସି ଠିକ୍ ଷ୍ଟେପ୍ସ ନେଇଛନ୍ତି କାହିଁକିନା ସେମାନଙ୍କର ସେଫ୍ଲି ରହିବାଟା ପ୍ରଥମ ଜରୁରୀ ସ୍ୱାମୀ ସ୍ତ୍ରୀ ହିସାବରେ ଯେଉଁଟାକି ଆସ୍କା ଆଇଆଇସି ଠିକ୍ ଭାବେ କୋର୍ଟର ଅର୍ଡ଼ରଟାକୁ ନିଭାଇଛନ୍ତି ଏବଂ ସେମାନେ ଖୁସିରେ ରହିଛନ୍ତି ମଧ୍ୟ କିନ୍ତୁ ଘର ଭଡ଼ା ଯେଉଁଟା ନେବା ପାଇଁ ସେମାନେ ଘର ଭଡ଼ାଟାକୁ କୌଣସି କାରଣରୁ ତାଙ୍କର ଦ୍ୱିମତ ହୋଇଥିଲା ଘର ଭଡ଼ା ମାନେ ଯେଉଁ ଘରକୁ ଯାଇଛନ୍ତି ବା ଦେଖିଛନ୍ତି ସେଇଟାରେ ହୁଏତ କିଛି ଅସୁବିଧା ଅଛି ଯେଉଁଥିପାଇଁ ସେମାନେ ଏଗ୍ରି ହୋଇନାହାନ୍ତି ସେଭଳିଆ ପର ଷ୍ଟେଜ୍ରେ ସେମାନେ ଘର ଭଡ଼ା ନିଜେ ନେବା ପାଇଁ ପିଟିସନର ୱାନ୍ ଓପି ନମ୍ବର ୱାନ୍କୁ ତାଙ୍କ ହଜବ୍ୟାଣ୍ଡକୁ ଡାଇରେକ୍ସନ୍ ଦିଆଯାଇଛି ସିଏ ଏବେ ଘର ଭଡ଼ା ଦେଇକି ତୁରନ୍ତ ତାଙ୍କ ସ୍ତ୍ରୀ ଏବେ ସୁରକ୍ଷା ଦେଉଛନ୍ତି ଯେମିତି ଦିନ ରାତି ଜଗୁଛନ୍ତି ସେମିତି କିଛି ନାହିଁ। ବର୍ତ୍ତମାନ ପୋଲିସର ସୁରକ୍ଷା ନାହିଁ କି କୌଣସି ପ୍ରକାର ପୋଲିସ ସୁରକ୍ଷା ଦେଇପାରିବେନି ଆଉ ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା ଯେଉଁ ମିଶିପାରିବେନି କରିପାରିବେନି ସେଇଟା ମଧ୍ୟ ମିଶିବା ପାଇଁ ଦିଆଯାଇଛି କାହିଁକିନା ମାନ୍ୟବର ଅଦାଲତ ଗୋଟେ ଧାଡ଼ିଆ ଲେଖିଛନ୍ତି ଯେ ଗୋଟେ ଧାଡ଼ି ମାନ୍ୟବର ଅଦାଲତ ମଧ୍ୟ ମେନ୍ସନ୍ କରିଛନ୍ତି ତାଙ୍କରେ ଇଟ୍ ଇଜ୍ ନଟ୍ ପସିବଲ୍ ଟୁ ପ୍ରୋଭାଇଡ୍ ପୋଲିସ ପ୍ରୋଟେକ୍ସନ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ଫାସିଲିଟି ଫର୍ ଦି ସେଫ୍ଟି ଅଫ୍ ଏ ପ୍ରାଇଭେଟ୍ ପର୍ସନ୍ ଫର୍ ଏ ଲଙ୍ଗ୍ ପିରିୟଡ୍। ଗଭର୍ଣ୍ଣମେଣ୍ଟ ମେସିନେରୀଟାକୁ ଜଣଙ୍କର ପ୍ରାଇଭେଟ୍ ପାଇଁ ପ୍ରାଇଭେଟ୍ ଲୋକ ପାଇଁ ଏତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବାଟା ଠିକ୍ ନାହିଁ କାହିଁକି ପୋଲିସର କେବଳ ଏ ଗୋଟିଏ କାମ ନାହିଁ ଯେ ତପସ୍ୱିନୀ ଓ ଡକ୍ଟର ସୁମିତଙ୍କୁ ଜଗିବ ବା ପ୍ରୋଟେକ୍ସନ୍ ଦେବ ତା'ର ମଧ୍ୟ ଅନ୍ୟ କାମ ଅଛି ଯେହେତୁ ତେଣୁକରି ମାନ୍ୟବର ଫିଲ୍ କଲେ ଯେ ମେସିନେରୀକୁ ଆଉ ଏତେ ଦିନ ରଖିବାଟା ଠିକ୍ ନୁହେଁ ଜରୁରୀ ନୁହେଁ ତା ସହିତ ବି ସେ ଆଉ ଗୋଟେ ଧାଡ଼ି ଲେଖିଛନ୍ତି ଇଟ୍ ଇଜ୍ ଅଲ୍ସୋ ନଟ୍ ୱାଇଜ୍ ଟୁ ରେଷ୍ଟ୍ରିକ୍ଟ ଦି ଲିବର୍ଟି ଅଫ୍ ଏନି ପର୍ସନ୍ ଟୁ ଭିଜିଟ୍ ଏନିବଡ଼ି ଯେପରିକି ତପସ୍ୱିନୀଙ୍କ ବାପା ମାଆ ଭଉଣୀ ହୁଅନ୍ତୁ ବା ସୁମିତଙ୍କର ହଉ ଘର ଲୋକ ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା ସେଇଟା ମଧ୍ୟ ଜଣଙ୍କର ରାଇଟ୍କୁ ଭାଇଓଲେଟ୍ କରି ସେଇଟା ମଧ୍ୟ ଠିକ୍ ନାହିଁ ଯେ ଏତେ ଦିନ ଜଣେ ତାଙ୍କୁ ମିଶିପାରିବନି କରିପାରିବନି ଯାଇପାରିବ ତେଣୁ ସେ ରେଷ୍ଟ୍ରିକ୍ସନ୍ଟାକୁ ମଧ୍ୟ ମାନ୍ୟବର ଅଦାଲତ ଉଠାଇ ଦେଇଛନ୍ତି। ସେମାନେ ଦୁହିଁଙ୍କର ପରିବାର ହୁଅନ୍ତୁ ଅନ୍ୟ ସମ୍ପର୍କୀୟ ହୁଅନ୍ତୁ ସମସ୍ତେ ମିଶିପାରିବେ ଅଲସୋ ଆଉ ସେ ଯେଉଁ ଦୁଇବାର ଅର୍ଡ଼ରରେ ମଧ୍ୟ କ୍ଲିଅରଲି କୁହାହେଇଥିଲା ଯେ ଓପିନ୍ ୱାନ୍ ଡାଇରେକ୍ଟେଡ୍ ଟୁ କିପ୍ ଦି ପିଟିସନ୍ ଇୟର୍ ସେପାରେଟେଡ୍ ହାଉସ୍ ନିୟର୍ ହିଜ୍ ୱାର୍କିଂ ପ୍ଲେସ୍ ଆସ୍କା ବଟ୍ ଦି ସେମ୍ ହେଜ୍ ନଟ୍ ବିନ୍ କମ୍ପ୍ଲାଇଟ୍ ଟିଲ୍ ଟୁଡେ। ଯେହେତୁ ଘର ଠିକ୍ ରେସିଡେନ୍ସ ଘର ସେମାନେ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ ତେଣୁକରି ସେଇଟା ମଧ୍ୟ ଆହୁରି ଆଜି ପର୍ଯ୍ୟନ୍ତ ସେମାନେ ଠିକ୍ ପ୍ରପର୍ ଭାବେ ରେସିଡେନ୍ସ ଘର ଆସ୍କା ତାଙ୍କର ନିୟର୍ ବାଇ ୱାର୍କିଂ ପ୍ଲେସ୍ ଯେହେତୁ ସିଏ ବାଲିସିରାରେ ଅଛନ୍ତି ମେଡ଼ିକାଲ ଡାକ୍ତର ଅଛନ୍ତି ତେଣୁକରି ଆସ୍କାରେ ଯେଉଁ ଘର ଖୋଜିକି ଦେବା ପାଇଁ ସେଇଟା ଆଜି ପର୍ଯ୍ୟନ୍ତ ଆହୁରି କମ୍ପ୍ଲାଏ ହେଇନାହାନ୍ତି ତେଣୁକରି ମାନ୍ୟବର ଅଦାଲତ ବର୍ତ୍ତମାନ ଓପି ନମ୍ବର ୱାନ୍ ହଜବେଣ୍ଡକୁ ଡାଇରେକ୍ସନ୍ ଦେଇଛନ୍ତି ଇମିଡ଼ିଏଟଲି ଗୋଟେ ରେଣ୍ଟେଡ୍ ଭଡ଼ା ନେଇକି ତୁରନ୍ତ ପିଟିସନର୍କୁ ତପସ୍ୱିନୀ ଦାସଙ୍କୁ ସେଇଠିକି ନେବେ। ଆଚ୍ଛା 17/12 ସେମାନେ ଆସିକି କୋର୍ଟରେ ହାଜର ହେବେ ନା? ନ 17/12 କୌଣସି ହାଜର ହେବା ପାଇଁ ନାହିଁ ଯେଉଁ ଡେଟ୍ ଫିକ୍ସ ହେଇଛି କେବଳ ସାତ ଦିନିଆ ରିପୋର୍ଟ ଦେବେ। ଏବେ ଆସ୍କା ଆଇସିଙ୍କ କୌଣସି ଆଉ ନିର୍ଦ୍ଦେଶ ନାହିଁ ଯେ ଆସ୍କା ଆଇସି ମହୋଦୟ ପ୍ରତିଦିନ ରିପୋର୍ଟ ଦେବେ ସିଏ ଏବେ ବର୍ତ୍ତମାନ ୱିକ୍ଲି ରିପୋର୍ଟ ଦେବେ ଯେଉଁଟାକି 17/12 ତାରିଖରେ ବର୍ତ୍ତମାନ ପୋଷ୍ଟିଂ ହେଲା ୱିକ୍ଲି ରିପୋର୍ଟଟା ସିଏ ଦେବେ
ପ୍ରୋଟେକ୍ସନ ଅଫିସର ଛତ୍ରପୁର ଦେବେ ଏବଂ ଅପୋଜିଟ୍ ପାର୍ଟି ମଧ୍ୟ ସେଦିନ କାଉଣ୍ଟର ଦେବା ପାଇଁ ଡେଟ୍ ଫିକ୍ସ ହେଲା। ଫର୍ଦର ତାପରେ ଯାହା କିଛି ରିପୋର୍ଟ ଏବଂ ତାଙ୍କ କାଉଣ୍ଟର ପରେ ଯାହା କିଛି ଏ ଯେଉଁ ୱିକ୍ଲି ରିପୋର୍ଟ ରହିଛି ଇଏ ଗୋଟିଏ ୱିକ୍ ହିଁ ଦେବେ ନା ତାପରେ ୱିକ୍ଲି ରିପୋର୍ଟ ଫାଷ୍ଟ ଏବେ 17 ତାରିଖ ପାଇଁ ଫିକ୍ସ ହେଲା। ୱିକ୍ 17 ତାରିଖ ଦିନ ପ୍ରଥମେ ସେ ରିପୋର୍ଟ ଦେବେ ତେଣୁ ପ୍ରଥମ ଏବେ 7 ଦିନର ରିପୋର୍ଟଟା ସେ 17 ତାରିଖ ଦିନ ଦାଖଲ କଲା ପରେ ବା ଆମର କାଉଣ୍ଟର ବିଷୟରେ ଦେଲା ପରେ ପ୍ରୋଟେକ୍ସନ ଅଫିସରଙ୍କ ମଧ୍ୟ ରିପୋର୍ଟ ଦାଖଲ କଲା ପରେ ହୁଏତ କୋର୍ଟ ଅନ୍ୟ କିଛି ଅର୍ଡ଼ର କରିପାରନ୍ତି। ତେଣୁକରି ଆମେ ବର୍ତ୍ତମାନ 17/21 ଜଗିବା ଯେ କ'ଣ ରିପୋର୍ଟ ଆସୁଛି, କ'ଣ ସେମାନେ କାଉଣ୍ଟର ଦେଉଛେ ଏବଂ ମାନ୍ୟବର ଅଦାଲତ କ'ଣ ଡିସିସନ ଦେଉଛେ। ଥ୍ୟାଙ୍କ ୟୁ। ଆଜି ମାନ୍ୟବର ଏସଡିଜିଏମ୍ ଯେଉଁ ଅର୍ଡ଼ର ଦେଇଛନ୍ତି ସେଇଟାକୁ ତ ଆମେ ସ୍ୱାଗତ କରୁଛୁ ଆଉ ଗ୍ରହଣ ବି କରୁଛୁ। ପ୍ରଥମ ଦିନରୁ ଆମେ କହି ଆସୁଛୁ ଯେ କୋର୍ଟ ଯାହା ଅର୍ଡ଼ର କରିବେ ଆମେ ତାକୁ ଆକ୍ସେପ୍ଟ କରିବୁ ଆଉ ସେଇଟା ଆଜି ବି ଆକ୍ସେପ୍ଟ କରୁଛୁ। ମାନ୍ୟବର ଏସଡିଜିଏମ୍ ଯେଉଁ ଆଜି ଅର୍ଡ଼ର କରିଛନ୍ତି ଆସନ୍ତା ମାନେ ଡିସ୍ପୋଜାଲ୍ ହେଲା ପର୍ଯ୍ୟନ୍ତ କେସ୍ ପିଟିସନର୍କୁ ଗୋଟେ ରେଣ୍ଟେଡ୍ ହାଉସ୍ର ସୁବିଧା କରିବେ, ତାଙ୍କ ପାଇଁ ଖାଇବା, ମେଡ଼ିସିନ୍ ଏବଂ ଇଲେକ୍ଟ୍ରିସିଟି ସୁବିଧା ଥାଇକରି ବ୍ୟବସ୍ଥା କରିବେ। ଆଉ ପୁଅ ଘର ତରଫରୁ ଯାହା ସୂଚନା ମିଳିଛି ଯେ କିଛି ଦେଇନାହାନ୍ତି, 7 ଦିନ ମହଲତ ମାଗିଛନ୍ତି, କ'ଣ? ହଁ, ଯେହେତୁ ସେ ଗୋଟେ ପିଟିସନ୍ ଆଣିଦେଇଥିଲେ, ଯେଉଁ ଯାହା ବି କିଛି ଗୋଟେ ଆଲିଗେସନ୍ ଦେଇଥିଲେ, ଆଲିଗେସନ୍ର କାଉଣ୍ଟର ଦେବା ପାଇଁ ଆମେ ତ ଯେଉଁ ପିଟିସନର୍ ଯିଏ ମାନେ ପିଟିସନର୍ ଯେଉଁ ମାଗିଥିଲେ ତା'ର ଆନ୍ସର୍ ଦେବା ପାଇଁ ଆମେ 7 ଦିନ ସମୟ ମାଗିଛୁ ତା'ର କାଉଣ୍ଟର ଦେବା ପାଇଁ। ତ ଝିଅର କ'ଣ କ'ଣ ଦେଇଥିଲେ ସବୁ? ଝିଅର ତ ଦେଇନାହାନ୍ତି, ଯେଉଁ ଥାନା ଅଧିକାରୀ ସବୁ କ'ଣ ଦେଇଥିଲେ ସେଇଟା କୋର୍ଟରେ ଅଛି, ସେମିତି କହିହେବ। ତ ବର୍ତ୍ତମାନ କ'ଣ କହିବା, ପୁଅ ଝିଅଙ୍କର ମାନେ ମାନସିକ କିଛି ବଦଳିଲାନି? ନାଇଁ ଆଜ୍ଞା, କିଛି ସେମିତି କିଛି ରିପୋର୍ଟ ଉପରେ ଯାହା ଆମେ ଷ୍ଟଡି କରି କହିଲୁ ତାକୁ ତାକୁ ରିପୋର୍ଟକୁ ବେସ୍ କରି ଯାହା ମାନ୍ୟବର ଏସଡିଜିଏମ୍ ଅର୍ଡ଼ର କଲେ। ବର୍ତ୍ତମାନ ଘର ଖୋଜିବା ପାଇଁ କହିଛନ୍ତି? ହଁ, ଘର ଖୋଜିବେ। କାହାକୁ ଖୋଜିବେ ଘର ଖୋଜିବେ? ପିଟିସନର୍ ଖୋଜିବେ, ଆମର ଡକ୍ଟର ସୁମିତ କୁମାର ସାହୁ, ଡକ୍ଟର ସୁମିତ କୁମାର ସାହୁ ଖୋଜିବେ ଘର। ତାକୁ ଡେଲି ଡେଲି ଅପଡ଼େଟ୍ ଦେବେ ଆମର ଆଇଆଇସି ଆସ୍କା ଡେଲି ଦେବେ ନା ସପ୍ତାହିକ? ତାଙ୍କ ଡେଟ୍ ଅନୁସାରେ, ତାଙ୍କ ଯାହା ଯେଉଁ ଡେଟ୍ ଟୁ ଡେଟ୍ ରହିବ ସେ ଡେଟ୍ ଅନୁସାରେ ଯଦି ଦେବେ ପ୍ରୋଟେକ୍ସନ ଅଫିସର ଛତ୍ରପୁର ଦେବେ। ତା'ପରେ ପୁଣି ପୁନର୍ବାର କେବେ ତା'ର ଇଏ ହେବ? 17/12 ପୁଣି ଡେଟ୍, 17/12 ଡେଟ୍ ରଖା ହେଇଛି। ଠିକ୍ ଅଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।